मधुबन जंगल रे टिकी चढ़ेर परिवार बहुत खुशीर परिवार थिला। टिटु चढ़ई और टिकी चढ़ेर जीवन थिले तांकर दुई छुआ परी आउ लुलु। परी को 16 वर्ष हेय थाए आउ लुलु को 11 वर्ष। परी लुलु जल्दी आस, मते ऑफिस जीवा पई लेट होची। आसु छी बापा। परी कॉलेज रु जल्दी फेरी ता माँ को काम रे सहाय्य करूथला। जेते बेले टिटु चढ़ई ऑफिस रु फेरूथला सेते बेले ता बापा को चा करी दोथला। बापा ए नियो तम चा। थैंक यू मो झियो। माँ मुटे के चंपा घर को जाऊची, जल्दी आसी जिबी। हाउ ठीक अछि जा। परी सेठारु चली गला परे टिटु चढ़ई किछि भाबिबा को लागिला। अरे तमर पुरी कह हैला? किछि नुहे टिकी, मु एया भाबुथली समय केते जल्दी चली जाउची। काली परी लागुची मो झियो परी धूली घर गोरी खेलुथला आउ आज मो पई चा करे नै आसुची। झियो हमरा बड हेलाणी, से भी सब सिखिबा दरकार। एबे से रोसे करबा भी सिखिलाणी। हां आउ किछि वर्ष बाकी अछि ता बा घर पई। हाँ तुम्हें जमा व्यस्त हुआनी, सब ठीक है जीवो। टिकी चढ़े आउ टिटु चढ़े एमिते कथा होतले सेते बेले सेठा को लुलु आसी गला तारा नुआ गुड़ी नै। बापा बापा देखो मो नुआ गुड़ी केते सुंदर देखा जाउची, तारा आखी भी करीची आ लांजो भी करीची। अरे वाह एते सुंदर गुड़ी तो मु केबे भी देखिनी। बापा मते समस्ते कहउचंती कि मु भल्ला गुड़ी तयारी करूची। ठीक तो कहउचंती, चल जाहेकी गुड़ी उड़ेबा। एमितिरे किछि दिन बिति गला। गोटे दिन टिकी चढ़े आ टिटु चढ़े बाइक रे किछि काम पई शहर को बाहर थिले। मा परी तो भाई रो ध्यान रखिबू, ताको भोकिले सुवाई दबुनु, आमको आसीबा पई टिके लेट हबो। ठीक अछि मा, तुमे आराम रे जाई के आसो, मु सब संभाल देबी आ लुलु को भी। लुलु दीदू को जम्मा हैरान करिबुनु। ठीक अछि मा। टिकी चढ़े आ टिटु चढ़े बाइक रे बसे चली गले। केते समय बीती गला, एपटे परी ओ लुलु बापा मां को फेरीबा बाट को अनै बसी थांती। सकाळ रो राति हे गला, दुई छुआ बहुत व्यस्त होउथले। बारंबार कबाट बाहर को अनउथले। किछि घंटा परे कबाट पाखरे गोटे एम्बुलेंस रो साउंड होला। से माने बाहर को आसी देखंदे तो तांको बापा मां को मृत शरीर तांको सामना रे थिला। एबे से दुई छुआ को केहे बे निजर नथि। एबे आमे कोन करिबा दीदी, आमरो के ध्यान रखिबो? लुलु तू चिंता करोनी, मु अछि, मु तो दायित्व नेबी। मा मते कहिथिला एबेठो मु तो मा। सेही दिन परठारु परी ता छोट भाई लुलु रो सब दायित्व नबा आरंभ करि देला। परी जमा 16 वर्ष रा होइथिला, सेति पई ताकु कोनोसी चाकरी मिलु नथिला। चाकरी न मिलिबारु से जाई धनी पक्षी मानक घरे काम करूथला। जहाँ भी पैसा मिलूला से घर खर्च और लुलुर स्कूल खर्च बुझुला। से ता दायित्व बहुत भल भाव पालन करूला। निजर जत्न न नेबारु ता देह खराब हेबाकु लागिथिला। ए सब देखी लुलु बहुत व्यस्त होई पडुथला। लुलु सब बळे भाबुथला से ता भौणी को केमिति सहाय्य करिवो। मु कोन करि परिबे, मु त एत्ते छोट अछि। गोटे दिन लुलु स्कूल लु फेरिबा समय रे ता नजर गोटे बड़ पोस्टर उपर पड़िला। सेथिरे लेखा थिला मकर संक्रांति उपलक्षे गुड़ी उड़ा प्रतियोगिता। प्रथम विजेता को 2,00,000 टंका पुरस्कार और द्वितीय विजेता को 1,00,000 टंका पुरस्कार और तृतीय विजेता को 50,000 पुरस्कार दिया जिवो। से पोस्टर पढ़ी लुलु मन पूरा खुशी हो गला। से खुशी खुशी रे घर को फेरिला। दीदी जानिछु ए जंगल रे विशाल गुड़ी उड़ा प्रतियोगिता होउची। अरे बा भलो कथा। आउ दीदी तू जानिछु प्रथम जे विजेता हबो ताको 2,00,000 टका दिए जिवो। कोन? आउ दीदी जदी मुए कंपटीशन जीती गली हमें आमो जीवन टिके भलो रे जीवा, तते आउ पक्षी मानको घरे काम करिया को पड़िबोनी। हां लुलु तू ठीक कहउछु जे, हेले जदी हमें हारी जिवा ताहेले किछि नै, हेले जदी जीती गले सब ठीक है जीवो। लुलु रो ए कथा सुनी परी भी निज जीवन भल रे बंचिबा कथा भाबी मने मने बहुत खुशी होउथला। दीदी हेले एथि पई मते पैसा दरकार। केते टंका दरकार तते? कम से कम तो 1,000 टंका दरकार। 1,000 टंका मो पखरे अछि जे, हेले से तो आरा मासरो स्कूल ले देबा पई अछि। दीदी तू आरा मास कथा छाड़, मते लागो छी मु जीति जीबी, मु ए कंपटीशन ने निश्चय भाग नेबी।
ଲୁଲୁର ଏ ଆତ୍ମବିଶ୍ୱାସ ଦେଖି ପରୀ ତାକୁ 1000 ଟଙ୍କା ଦେଲା। ଲୁଲୁ ସେଇଦିନରୁ ହିଁ ତାର ଗୁଡ଼ି ତିଆରି କାମ ଆରମ୍ଭ କରିଦେଲା। ଦିନ ରାତି ଏକାଠି କରି ସେ ଗୋଟେ ବିଶାଳ ଗୁଡ଼ି ତିଆରି କରିବାରେ ଲାଗି ପଡ଼ିଲା। ଆରେ ଲୁଲୁ, ଏ କ'ଣ ତୁ ଏବେ ଯାଏଁ ଖାଇନୁ? ଦିଦି, ମୁଁ ଭୁଲିଗଲି, ଏ ଗୁଡ଼ିକୁ ମୁଁ ରଙ୍ଗ କରୁଥିଲି। ହେଲେ ଲୁଲୁ, ତୋ ଗୁଡ଼ି ଏତେ ଅଲଗା କାହିଁ ଦେଖାଯାଉଛି? ଦିଦି, ମୁଁ କାଗଜ ଗୁଡ଼ିକୁ ଯୋଡ଼ି ଯୋଡ଼ି ମୋ ଗୁଡ଼ିର ମୁହଁ ତିଆରି କରୁଛି, ଦେଖେ। ହଁ, ବହୁତ ଭଲ ହେଇଛି। ଆଉ କେତେ ସମୟ ଲାଗିବ? ମାତ୍ର ଗୋଟେ ଦିନ। ଆଉ ତ କମ୍ପିଟିସନ କେବେ? ପହରଦିନ। ହଉ ତାହେଲେ ଠିକ ଅଛି। ତାପରେ ପରୀ ଲୁଲୁକୁ ଖୁଆଇ ଦେଲା। ଲୁଲୁ ବହୁତ ଖୁସି ହେଲା। ଭାଇ ଭଉଣୀଙ୍କ ଭିତରେ ବହୁତ ଭଲ ପାଇବା ଥିଲା, ଆଉ ସେ ଭଲ ପାଇବା ସେମାନଙ୍କର ତାକତ ଥିଲା। ତା ପର ଦିନ ସକାଳେ, ଦିଦି ଏ ଦେଖ ମୋ ଗୁଡ଼ି ପୁରା ରେଡି। ଆରେ ବା ଲୁଲୁ, ବହୁତ ସୁନ୍ଦର। ଭଗବାନ କରନ୍ତୁ ତୋର ସବୁ ଇଚ୍ଛା ପୂରଣ ହଉ, ଆଉ ତୋର ବି। ମକର ସଂକ୍ରାନ୍ତିର ଉତ୍ସବ ଆରମ୍ଭ ହୋଇଗଲା। ପରୀ ଘର ଆଗରେ ଝୋଟି ପକେଇଲା, ଆଉ ଲୁଲୁ କମ୍ପିଟିସନକୁ ଯିବା ପାଇଁ ରେଡି ହଉଥିଲା। ଲୁଲୁ, ଏ ଲୁଲୁ, ତୋର ଏବେ ସରିଲା ନା ନାହିଁ? ହଁ ଦିଦି, ମୋର ସରିଲା, ଚାଲ ଯିବା। ଏଇ ନେ ଭୋଗ ଖା, ଭଗବାନ ଆମକୁ ସିଓର ସାହାଯ୍ୟ କରିବେ। ହଉ ଏବେ ଚାଲ ଯିବା ଦିଦି, ନହେଲେ ଲେଟ୍ ହେଇଯିବ। ତାପରେ ଭାଇ ଭଉଣୀ ଯାଇ ବିଶାଳ ଗୁଡ଼ି ପ୍ରତିଯୋଗିତାରେ ପହଞ୍ଚିଗଲେ। ସେଠି ବହୁତ ବଡ଼ ବଡ଼ ଗୁଡ଼ି ଥିଲା। ଲୁଲୁ ତା ନା ପ୍ରତିଯୋଗିତାରେ ଲେଖେଇ ଦେଲା। ଆରେ ବାପରେ, ଏଠି ତ ବହୁତ ଗୁଡ଼ି ଅଛି। ଦିଦି କିଛି କଥା ନାହିଁ, ତୁମେ ଖାଲି ମୋ ଉପରେ ବିଶ୍ୱାସ ରଖ, ଠିକ ଅଛି। ତାପରେ ଲୁଲୁ ତା ଗୁଡ଼ି ଉଡ଼େଇବା ଆରମ୍ଭ କରିଦେଲା। ସେଠି ଲୁଲୁ ଠାରୁ ଅଧିକ ବଡ଼ ବଡ଼ ଗୁଡ଼ି ଉଡ଼ୁଥିଲା। ଯେମିତି ଲୁଲୁର ଗୁଡ଼ି ଉଡ଼ିବା ଆରମ୍ଭ ହେଲା, ସେ ଆକାଶରେ ଯାଇ ବହୁତ ବଡ଼ ହେଇଗଲା। ସବୁ ଗୁଡ଼ି ଠାରୁ ବି ବଡ଼ ହେଇଗଲା। ସେଠାରେ ସମସ୍ତ ପକ୍ଷୀ ଚମକି ଗଲେ, ଆଉ ଲୁଲୁର ଗୁଡ଼ିକୁ ଫାର୍ଷ୍ଟ ପ୍ରାଇଜ୍ ମିଳିଗଲା, ଆଉ ତା ସହ 2 ଲକ୍ଷ ଟଙ୍କାର ଚେକ୍ ମଧ୍ୟ ମିଳିଲା। ସେ ଚେକ୍ ଲୁଲୁ ନେଇ ତା ଦିଦି ହାତରେ ଦେଲା। ମୋତେ ତ ବିଶ୍ୱାସ ବି ହଉନି। କ'ଣ ପାଇଁ ଦିଦି? ତୁ ତ କହିଥିଲୁ ସବୁ କିଛି ଠିକ ହବ, ଦେଖ ଏବେ ସବୁ କିଛି ଠିକ ହିଁ ହବ। ଏବେଠୁ ତତେ ଆଉ ପରିଶ୍ରମ କରିବାକୁ ଦରକାର ପଡ଼ିବନି। ପରୀ ତା ଖୁସିର ଲୁହ ଅଟକେଇ ପାରିଲାନି। ସେ ତା ଭାଇକୁ ଖୁସିରେ ଜାବୁଡ଼ି ଧରିଲା। ସେଇ ପଇସାରେ ଗୋଟେ ଛୋଟ ଦୋକାନଟିଏ କଲେ। ତାଙ୍କର ଆଉ କିଛି ବି ଅଭାବ ରହିଲାନି। ପରୀ କଲେଜ ଯିବା ଆରମ୍ଭ କରିଦେଲା, ଆଉ ଭାଇ ଭଉଣୀ ଖୁସିରେ ରହିଲେ। ସାଙ୍ଗମାନେ, ଆପଣମାନଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଟିକି ଚଢ଼େଇ ପିଲାର ମା ହେବାକୁ ଯାଉଥାଏ। ସେ ବହୁତ ଜଲ୍ଦି ଅଣ୍ଡା ଦେବାକୁ ଯାଉଥାଏ। ବର୍ଷା ଦିନ ହୋଇଥାଏ। ଦିନେ ପ୍ରବଳ ବର୍ଷା ହେଉଥିଲା, ମଝିରେ ମଝିରେ ବିଜୁଳି ଘଡ଼ଘଡ଼ି ବି ମାରୁଥିଲା। ଟିକି ଚଢ଼େଇର ବର୍ଷା ବହୁତ ଦୁର୍ବଳ ଥିଲା। ଆରେ ବର୍ଷା ତ ଏତେ ଜୋର ହେଲାଣି, ମୋ ଘରର ଅବସ୍ଥା ବି ଠିକ୍ ନାହିଁ। ଏହି ବର୍ଷାରେ ସବୁ ପକ୍ଷୀ ନିଜ ନିଜ ଘରେ ଥିବେ। ମୋର ଏହି ଅବସ୍ଥାରେ ମୁଁ କାହାକୁ ଯିବି ସାହାଯ୍ୟ ମାଗିବା ପାଇଁ? ଏତେ ଜୋର ବର୍ଷାରେ କିଏ ବି ମୋତେ ସାହାଯ୍ୟ କରିବ? ଭଗବାନ, ସବୁ ତୁମରି କୃପା। ଠିକ୍ ସେତିକି ବେଳେ ସାନୁ କାଉ ଟିକି ଚଢ଼େଇର ବସାକୁ ଆସିଲା। ଆରେ ଟିକି ଚଢ଼େଇ, ତୁ ଆଜିର ସଭାକୁ କାହିଁ ଆସିଲୁନୁ? ସାନୁ ଭାଇ, ମୁଁ ଜଲ୍ଦି ଅଣ୍ଡା ଦେବା ପାଇଁ ଯାଉଛି, ଆଉ ମୋର ଏଇ ଅବସ୍ଥାରେ ମୁଁ କେମିତି ସଭାକୁ ଯାଇଥାନ୍ତି? କୁହ କ'ଣ ହେଲା ଆଜିର ସଭାରେ? ଜାଣିଛୁ ଟିକି ଚଢ଼େଇ, ଆଜିର ସଭାକୁ ପାଣିପାଗ ଅଫିସରୁ ପକ୍ଷୀମାନେ ଆସିଥିଲେ। ସେମାନେ କହୁଥିଲେ ଜଲ୍ଦି ଜଲ୍ଦି ବର୍ଷା ଆରମ୍ଭ ହେବାକୁ ଯାଉଛି, ଆଉ ବର୍ଷା ସହିତ ଝଡ଼ ବି ହୋଇପାରେ। ହେ ଭଗବାନ, ଏବେ ମୁଁ କ'ଣ କରିବି? କ'ଣ ହେଲା ଟିକି ଚଢ଼େଇ? ସାନୁ ଭାଇ, ମୁଁ ମୋ ଚିନ୍ତା କରୁନି, ମୁଁ ଆସିବାକୁ ଥିବା ଛୁଆମାନଙ୍କ ଚିନ୍ତା କରୁଛି। ଯଦି ଏତେ ଜୋର ଝଡ଼ ହେବ, ମୁଁ ଛୋଟ ଛୋଟ ଛୁଆଙ୍କୁ ନେଇ କ'ଣ କରିବି? ମୋ ବସା ବହୁତ କମଜୋର ଅଛି। ତୁ ଜମା ଚିନ୍ତା କରନା ଟିକି ଚଢ଼େଇ, ଆମେ ନିଶ୍ଚିନ୍ତ କିଛି ଉପାୟ ବାହାର କରିବା। ଏତିକି କହି ସାନୁ କାଉ ସେଠାରୁ ଚାଲିଗଲା। ତା ପରଦିନ ପାଣିପାଗ ଅଫିସରୁ ଆସିଥିବା ପକ୍ଷୀମାନଙ୍କ କଥା ଅନୁଯାୟୀ ବର୍ଷା ପବନ ଆରମ୍ଭ ହୋଇଗଲା। ହେ ଭଗବାନ, ଏବେ ମୁଁ କ'ଣ କରିବି? ବର୍ଷା ତ ଜୋର ଆରମ୍ଭ ହୋଇଗଲାଣି। ଠିକ୍ ସେତିକି ବେଳେ ଟିକି ଚଢ଼େଇର ବସା ଦୋହଲିବାକୁ ଲାଗିଲା। ହେ ଭଗବାନ, ଲାଗୁଛି ମୋ ବସା ଗଳି ପଡ଼ିବ, ମୋତେ ତୁରନ୍ତ ଏଠାରୁ ଯିବାକୁ ପଡ଼ିବ, ନହେଲେ ମୁଁ ବଡ଼ ଅସୁବିଧାରେ ପଡ଼ିଯିବି। ଟିକି ଚଢ଼େଇ ସେଠାରୁ ଉଡ଼ି ଆସିଲା। ସେ ସାନୁ କାଉର କବାଟ ପାଖକୁ ଆସିକି କବାଟ ବାଡ଼େଇଲା। ସାନୁ ଭାଇ, କବାଟ ଖୋଲ, ମୁଁ ଟିକି ଚଢ଼େଇ। ଆରେ ଟିକି ଚଢ଼େଇ, ତୁ କେମିତି ଆସିଲୁ ଏତେ ବର୍ଷାରେ? ସାନୁ ଭାଇ, ଏ ବର୍ଷା ଯୋଗୁଁରୁ
ମୋ ଘର ଭାଙ୍ଗିଗଲା। ମୁଁ ଯେମିତି ସେମିତି ହଉ ଉଡ଼ିକି ତୁମ ପାଖକୁ ପଳେଇ ଆସିଲି। ମୋତେ ଟିକେ ସାହାଯ୍ୟ କର, ମୋ ପେଟ ବହୁତ ଦରଜ କରୁଛି। ଲାଗୁଛି ଅଣ୍ଡା ଆସିବାର ସମୟ ହୋଇଗଲାଣି। ସାନୁ ଭାଇ, ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ତୁମ ଘରେ ମୋତେ ଟିକେ ଆଶ୍ରୟ ଦେବ। ଯେମିତି ବି ବର୍ଷା ଛାଡ଼ିବ ମୁଁ ସେମିତି ତୁମ ଘର ଛାଡ଼ି ଚାଲିଯିବି। ମୁଁ କଥା ଦେଉଛି ସାନୁ ଭାଇ, ମୋତେ ଟିକେ ସାହାଯ୍ୟ କର। ସାନୁ କାଉ ମନେ ମନେ ଭାବିବାକୁ ଲାଗିଲା, ମୁଁ ଯଦି ୟାକୁ ଭିତରକୁ ଆସିବାକୁ ଦେଲି ତାହେଲେ ତା ଅଣ୍ଡା ବାହାରକୁ ଆସିବା ପର୍ଯ୍ୟନ୍ତ ସିଏ ଏଠି ରହିବ। ମୋତେ ତା'ର ଧ୍ୟାନ ପୁଣି ରଖିବାକୁ ପଡ଼ିବ। ଆଉ ସେ ପାଣିପାଗ ସୂଚନାବାଲା ପକ୍ଷୀ ଯେଉଁ କହିଥିଲେ 4-5 ଦିନ ବର୍ଷା ହେବ, ମୋତେ ଏହାର 4-5 ଦିନ ଯାକ ଦାନା ପାଣି ବି ଦେବାକୁ ପଡ଼ିବ। ମୋ ଘରେ ତ ଖାଲି ଅଳ୍ପ ଖାଦ୍ୟ ଅଛି। ଆରେ ସାନୁ ଭାଇ, ମୁଁ ବର୍ଷାରେ ଓଦା ହେଉଛି, ତୁମେ କ'ଣ ସେତେବେଳେ ଭାବୁଛ ଯେ? ଆରେ ଟିକି ଚଢ଼େଇ, ତୁ ଖରାପ ଭାବିବୁନୁ, ମୋ ଘରକୁ କୁଣିଆ ଆସିଛନ୍ତି, ମୋ ଘରେ ରହିବା ପାଇଁ ଜାଗା ନାହିଁ, ତୁ ଯାଇ ଅଲଗା ପକ୍ଷୀ ଘର ଦେଖ। ଏତିକି କହି ସାନୁ କାଉ କବାଟ ଦେଇଦେଲା। ଏବେ ମୁଁ କୁଆଡ଼େ ଯିବି? ଛୁଆମାନେ ତୁମେ ଜମା ଚିନ୍ତା କରନି, ମୁଁ ତୁମର କୌଣସି ବି କ୍ଷତି ହେବା ପାଇଁ ଦେବିନି। ଟିକି ଚଢ଼େଇ ସେଠାରୁ ଉଡ଼ିକି ଚିଲର ଘର ପାଖକୁ ଆସେ। ଚିଲ ମାମୁଁ, ମୁଁ କବାଟ ଖୋଲ, ମୁଁ ଟିକି ଚଢ଼େଇ। ଆରେ ଟିକି ଚଢ଼େଇ, ଏତେ ବର୍ଷାରେ ତୁ କୁଆଡ଼େ? ତାପରେ ଟିକି ଚଢ଼େଇ ଚିଲକୁ ସବୁ କଥା କହିବାକୁ ଲାଗିଲା। ମୋତେ କ୍ଷମା କରିଦେ ଟିକି ଚଢ଼େଇ, ମୋ ଘରେ ପାରା ରହିବା ପାଇଁ ଆସିଛି, ମୋ ଘରେ ବିଲକୁଲ ଜାଗା ନାହିଁ। ଏତିକି କହି ଚିଲ କବାଟ ଭିତରୁ ଦେଇଦେଲା। ଏବେ ମୁଁ କ'ଣ କରିବି, କୁଆଡ଼େ ଯିବି, ମୋ ପେଟ ଆହୁରି ବି ଯନ୍ତ୍ରଣା ହେଲାଣି। ସେତେବେଳେ ଟିକି ଚଢ଼େଇକୁ ମିନୁ ମାଉସୀ କଥା ମନେ ପଡ଼ିଲା। ସେ ଯେମିତି ସେମିତି ହଉ ମିନୁ ମାଉସୀ ଘର ଆଗରେ ଆସି ପହଞ୍ଚିଲା ଓ କବାଟ ବାଡ଼େଇବାକୁ ଲାଗିଲା। ମିନୁ ମାଉସୀ, କବାଟ ଖୋଲ, ମୁଁ ଟିକି ଚଢ଼େଇ। ମିନୁ ମାଉସୀ ସାଙ୍ଗେ ସାଙ୍ଗେ କବାଟ ଖୋଲିଲା। ଆରେ ଟିକି ଚଢ଼େଇ, ତୁ ଏତେ ବର୍ଷରେ ତୁ ବାହାରେ କ'ଣ କରୁଛୁ, ଜଲ୍ଦି ଭିତରକୁ ଆ। ଟିକି ଚଢ଼େଇ ଭିତରକୁ ଆସିଗଲା। କ'ଣ ହେଇଛି ଟିକି, ହଠାତ୍ ତୁ ଏଠି କେମିତି? ତାପରେ ଟିକି ଚଢ଼େଇ ମିନୁ ମାଉସୀକୁ ସବୁ କଥା କହିଲା। କ'ଣ କହିବି ମିନୁ ମାଉସୀ, ତେଜର ବର୍ଷା ଯୋଗୁଁ ମୋ ଘରଟା ଆଜି ଭାଙ୍ଗିଗଲା। ତାପରେ ମୁଁ ସାନୁ ଭାଇ ଘରକୁ ସାହାଯ୍ୟ ମାଗିବାକୁ ଗଲି, ହେଲେ କ'ଣ କରିବି, ତାଙ୍କ ଘରେ କୁଣିଆ ଆସିଥିଲେ। ତାପରେ ମୁଁ ଚିଲ ମାମୁଁ ଘରକୁ ସାହାଯ୍ୟ ମାଗିବାକୁ ଗଲି, ତାଙ୍କ ଘରେ ବି ପାରା ରହିବାକୁ ଆସିଥିଲା। ତାପରେ ମୁଁ ଯେମିତି ସେମିତି କରିକି ତୁମ ଘରକୁ ଆସିଗଲି। କ'ଣ କରିବି ମିନୁ ମାଉସୀ, ମୋ ପେଟଟା ବହୁତ ଦରଜ କରୁଛି, ବହୁତ ଯନ୍ତ୍ରଣା ହେଉଛି ମୋତେ। ଟିକି ଚଢ଼େଇ, ତୁ ଜମା ବି ବ୍ୟସ୍ତ ହୁଅନା, ତୁ ବହୁତ ଭଲ କରିଛୁ ମୋ ପାଖକୁ ଆସିଛୁ, ଏବେ ତୋର ଅଣ୍ଡା ଦେବାରେ କୌଣସି ଅସୁବିଧା ହେବନି, ତୁ ଯେତେ ଦିନ ଚାହିଁବୁ ମୋ ପାଖରେ ରହିପାରିବୁ। ମିନୁ ମାଉସୀ ଟିକି ଚଢ଼େଇର ବହୁତ ଧ୍ୟାନ ରଖୁଥିଲା। ତା ପରଦିନ ଟିକି ଚଢ଼େଇ 2 ଅଣ୍ଡା ଦେଲା। କିଛି ଦିନ ମଧ୍ୟରେ ସେ 2 ଅଣ୍ଡାରୁ ଛୋଟ ଛୋଟ ଛୁଆ ବାହାରକୁ ଆସିଗଲେ। ଟିକି ଚଢ଼େଇ ତା ଛୁଆମାନଙ୍କର ବହୁତ ଧ୍ୟାନ ରଖୁଥିଲା। ହେଲେ ଏପଟେ ମିନୁ ମାଉସୀ ଟିକି ଚଢ଼େଇକୁ କେମିତି ଗୋଟେ ସୁନ୍ଦର ଘର ଦେଇପାରିବ ସେଇ କଥା ଭାବୁଥିଲା। ମିନୁ ମାଉସୀ ଏମିତି ଭାବୁ ଭାବୁ ତାର ମନେ ପଡ଼ିଲା କୁହୁକ ପାଣି କଥା। ତା ପାଖରେ ଗୋଟେ କୁହୁକ ପାଣିର ବଟଲ ଥିଲା, ସେ ପାଣିକୁ ଯେଉଁ ବି ଫଳ ଉପରେ ପକାଇଦେବ ସେ ଗୋଟେ ଘର ହୋଇଯାଉଥିଲା। ଆରେ ଟିକି ଚଢ଼େଇ, ମୁଁ ତୋ ପାଇଁ ଗୋଟେ ଘର କରିବାକୁ ଚାହୁଁଛି, ହେଲେ ଏଇଟା ହେଉଛି କୁହୁକ ପାଣି, ତୁ ବାହାରକୁ ଯାଇ ଯେଉଁ ବି ଫଳ କି ଯେଉଁ ବି ପରିବା ଉପରେ ପକାଇଦେବୁ ସେ ତୋ ପାଇଁ ଗୋଟେ ଘର ଦେଇଦେବ। ତୁମେ ସତ କହୁଛ ମିନୁ ମାଉସୀ, ସତରେ? ଏତିକି କହି ଟିକି ଚଢ଼େଇ ପାଣି ବୋଟଲ ଧରି ଉଡ଼ିଗଲା। ସେ କିଛି ଦୂର ଗଲା, ବାଟରେ ଦେଖିଲା ଗୋଟେ ବଡ଼ କଖାରୁ ଗଛ, ତା ଦେହରେ କଖାରୁ ବି ଫଳିଥିଲା। ସେ ଭାବିଲା ସେ ଆଉ ତା ଛୁଆ ପାଇଁ ଏବେ ବଡ଼ ଘରଟି ଦରକାର। ସେ କଖାରୁ ଉପରେ କୁହୁକ ପାଣିକୁ ପକାଇଦେଲା, ସାଙ୍ଗେ ସାଙ୍ଗେ କଖାରୁ ଗୋଟେ ସୁନ୍ଦର ଘରରେ ପରିଣତ ହୋଇଗଲା। ତାପରେ ଟିକି ଚଢ଼େଇ ସାଙ୍ଗେ ସାଙ୍ଗେ ଉଡ଼ିକି ମିନୁ ମାଉସୀ ପାଖକୁ ଆସିଲା। ମିନୁ ମାଉସୀ, ତୁମକୁ ମୁଁ କେମିତି ଧନ୍ୟବାଦ ଦେବି ଜାଣିପାରୁନି, ତୁମେ ମୋ ପାଇଁ ବହୁତ କିଛି କରିଛ, ଏମିତି ବର୍ଷାରେ ତୁମେ ତୁମ ଘରେ ମୋତେ ଆଶ୍ରୟ ଦେଇଛ। ଚୁପ୍ କର ପାଗେଡ଼ି, ମୋତେ କନ୍ଦେଇବ ନା କ'ଣ, ମୋତେ ବହୁତ ଖୁସି ଲାଗିଲା ତୋର ସାହାଯ୍ୟ କରିକି। ତାପରେ ମିନୁ ମାଉସୀ ଟିକି ଚଢ଼େଇକି ନେଇ ସେ କଖାରୁ ଘର ପାଖକୁ ଆସିଲା। ସେଠାରେ ହଠାତ୍ କାଉ ଆସି ପହଞ୍ଚିଲା। ଟିକି ଚଢ଼େଇ, ତୁ ମୋତେ କ୍ଷମା କରିଦେ, ମୋର ବହୁତ ବଡ଼ ଭୁଲ ହୋଇଗଲା, ମୁଁ ତୋତେ ସେଦିନ ମିଛ କହିଥିଲି, ମୋ ଘରେ କେହି ବି କୁଣିଆ ଆସିନଥିଲେ, ଏତେ ବର୍ଷାରେ ମୁଁ ତୋତେ ଏକା ଛାଡ଼ି ଦେଇଥିଲି, ତୁ ମୋତେ କ୍ଷମା କରିଦେ ଟିକି ଚଢ଼େଇ। ଆରେ ନାଇଁ ନାଇଁ ସାନୁ ଭାଇ, ଭୁଲ କ'ଣ ପାଇଁ ମାଗୁଛ, ଏତେ ବର୍ଷାରେ ମିନୁ ମାଉସୀ ମୋତେ ବହୁତ ସାହାଯ୍ୟ କରିଛି, ଏ ଘର ବି ତାରି ଦୟାରୁ ମିଳିଛି, ମୁଁ ବହୁତ ଖୁସି ଅଛି। ସାନୁ କାଉ ଟିକି ଚଢ଼େଇର କଖାରୁ ଘର ନେଇକି ଗୋଟେ ଉଚ୍ଚ ଗଛ ଡାଳରେ ରଖିଦେଲା। ତାପରେ ଟିକି ଚଢ଼େଇ ଓ ତା'ର ଛୋଟ ଛୋଟ ଛୁଆ 2 ସେ ଘରେ ଖୁସିରେ ରହିଲେ। ସାଙ୍ଗମାନେ,
ଆମକୁ ଏ ଗପରୁ କ'ଣ ଶିକ୍ଷା ମିଳିଲା? ଆମକୁ ଏ ଗପରୁ ଏହି ଶିକ୍ଷା ମିଳିଲା କି ବିପଦ ସମୟରେ ସାହାଯ୍ୟ କରୁଥିବା ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ।